ଏବେ ବି ଆପଣ କହିବେ ଯେ ଯାହା କଲେ ଠିକ୍ କରିଛନ୍ତି, କିଛି ଅସୁବିଧା ହେଇନି। ଆପଣଙ୍କ ଜିଲ୍ଲାବାସୀଙ୍କର ସମସ୍ୟାକୁ ନେଇକି ଯଦି ବି ମର୍ଯ୍ୟାଦା ଭଙ୍ଗ ମୁଁ କରିଛି, କିଛି ଭୁଲ କରିନି, ଏ କଥା ଆପଣ କହିବାକୁ ଚାହୁଁଛନ୍ତି? ମୁଁ ମୋ ଜିଲ୍ଲା ପାଇଁ, ଓଡ଼ିଶା ରାଜ୍ୟବାସୀର ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଯାହା କରୁଛି ଠିକ୍ କରୁଛି। ପବିତ୍ର ହେବା ପାଇଁ ଯାଇଥିଲେ? ବିଲକୁଲ ନୁହେଁ, ଆମେ ଅପବିତ୍ର ନୁହେଁ, ସେମାନେ ନିଜେ ଅପବିତ୍ର। ଯେଉଁ ଆଜି ପ୍ରତାପ ଜେନା ଯେଉଁ ମନ୍ତ୍ରୀ ଯିଏ କହିକି ବ୍ୟକ୍ତକୁ ରଖିଛନ୍ତି, ସିଏ ନିଜେ ଅପବିତ୍ର, ସିଏ ଟ୍ରିପଲ ମର୍ଡର ମର୍ଡର ବାଲା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହ ଆମ୍ନା ସାମ୍ନା ରବିବାର ରାତି 8:30।